ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ଏ ବର୍ଷା ଦିନରେ ଘରେ ବସି ବସି ବୋର୍ ହୋଇ ତିନି ଜଣ ସାଙ୍ଗ ଆମେ ପ୍ରୋଗ୍ରାମ୍ କଲୁ କୁଆଡ଼େ ଯିବା ପାଇଁ। ମୁଁ ଫଟାଫଟ ଫଟାଫଟ ବାହାରି ଆସିଲି। ବର୍ଷାରେ ଆସିକି ବସ୍ ଷ୍ଟପ୍ରେ ୱେଟ୍ କଲି। ବସ୍ ବହୁତ ଲେଟ୍ ଥିଲା, ତଥାପି ହାର ମାନିଲିନି। ୱେଟ୍ କଲି, ସେଠି ଠିଆ ହେଇକି ବର୍ଷାକୁ ବି ଏନ୍ଜୟ କଲି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ବହୁତ ଦୂରରୁ ମୋ ବସ୍ ଆସୁଛି। ଆମ ବସ୍ ଆସିକି ପହଞ୍ଚିଗଲା ଏବଂ ମୁଁ ଖୁସିର ସହ ଚଢ଼ିଗଲି। ଦେଖନ୍ତୁ, ଆମର ଆଉ ଦୁଇ ଜଣ ସାଙ୍ଗ ସେପଟେ ଅପେକ୍ଷା କରିଛନ୍ତି, ଯାଇକି ଆମେ ଦେଖା ହେବୁ। ତେଣୁକରି ବସ୍ରେ ବସି ମୁଁ ଚାଲିଲି। ଦେଖନ୍ତୁ କେତେ ଏନ୍ଜୟ, ବର୍ଷା ଖରା କିଛି ମାନିନି। ଫାଇନାଲି ତିନି ଜଣ ସାଙ୍ଗ ଭେଟ ହେଇଗଲୁ। ତାପରେ ଆଉ କିଏ ପଚାରେ ବର୍ଷା କେଉଁଠି, ଖରା କେଉଁଠି। ତାପରେ ଅଟୋରେ ବସିକି ଆମେ ଚାଲିଲୁ। କେଉଁଠିକି ଯାଉଛୁ ଆପଣମାନେ ଆଗକୁ ଦେଖିବେ। ବହୁତ ଖୁସିରେ ଆମେ ତିନି ଜଣ ଯାକ ଚାଲିଲୁ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ। ଏଇ ସ୍ଥାନ ହେଉଛି ପୁରୁଣା ଐତିହ୍ୟ ସ୍ଥାନ କେଦାର ଗୌରୀ ମନ୍ଦିର, ଯେଉଁଠି ଆମମାନେ ଯାଇକି ବହୁତ ଖୁସି ଲାଗିଲା। ବହୁତ ଭଲସେ ଠାକୁରଙ୍କର ବି ଦର୍ଶନ ହେଲା ଏବଂ ଆମେ ତିନି ଜଣ ସାଙ୍ଗ ବହୁତ ସେଠାରେ ମଜାମସ୍ତି କଲୁ, ବହୁତ ଫଟୋ ଉଠେଇଲୁ। ଦେଖନ୍ତୁ ସାଙ୍ଗମାନେ, ପୁରୁଣା ସ୍ଥାନ ଦେଖନ୍ତୁ, ମହାଦେବଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଓଁ ନମୋ ଶିବାୟ। ବହୁତ ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ ପ୍ରଭୁଙ୍କର କେତେ ସୁନ୍ଦର ବେଶ କରାଯାଇଛି, କେତେ ସୁନ୍ଦର, ଦେଖିକି ପୁରା ମନ୍ତ୍ରମୁଗ୍ଧ ଲାଗିଲା। ସତରେ ସାଙ୍ଗମାନେ, ବହୁତ ଖୁସି ଲାଗିଲା। ଓଁ ନମୋ ଶିବାୟ। ତାପରେ ପୁରା ମନ୍ଦିରଟାକୁ ଟିକେ ଦେଖିଦିଅନ୍ତୁ। ଆମର କେଦାର ଗୌରୀ ମନ୍ଦିର, ଯେଉଁଟାକି ବହୁତ ଐତିହ୍ୟପୂର୍ଣ୍ଣ ସ୍ଥାନ। ଆମେ ଏଇଟାକୁ ଦେଖିକି ସାଙ୍ଗରେ ବହୁତ ମଜାମସ୍ତି କରିକିନା ଘରକୁ ଫେରିଲୁ।